ଓଡ଼ିଶା ପରିବହନ ବ୍ୟବସ୍ଥାରେ ଯୋଡ଼ି ହେଉଛି ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୃଢ଼ ନେତୃତ୍ୱରେ ବାଣିଜ୍ୟ ଓ ପରିବହନ ବିଭାଗ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ଦେଉଛି ଗମନାଗମନ ସ୍ୱାଧୀନତା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଦ୍ୱାରା ରାଜ୍ୟରେ 1422ଟି ବସ୍ 5861 ଗ୍ରାମ ପଞ୍ଚାୟତ ଏବଂ 309 ବ୍ଲକକୁ ଜିଲ୍ଲାଗୁଡ଼ିକ ସହ ଯୋଡ଼ୁଛି। ପ୍ରାୟ 4 ଲକ୍ଷ ଲୋକଙ୍କର ଦୈନନ୍ଦିନ ଯାତ୍ରାର ଶତକଡ଼ା 50 ଭାଗ ମହିଳା ଓ 25 ଭାଗ ଛାତ୍ରଛାତ୍ରୀ ରହିଛନ୍ତି। ଏହି ବସ୍ ସେବା ରାଜ୍ୟର ସ୍କୁଲ, କଲେଜ, ହସ୍ପିଟାଲ, ବଜାରଗୁଡ଼ିକର ସଂଯୋଗୀକରଣରେ ବିଶେଷ ସହାୟକ ସାଜିଛି। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଆହୁରି ଅଧିକ ସୁଦୃଢ଼ କରିବା ସହିତ ପୁନର୍ବିନ୍ୟାସ ପାଇଁ ନିଆଯାଉଛି ସମୁଚିତ ପଦକ୍ଷେପ। ପ୍ରଯୁକ୍ତି ସମ୍ପନ୍ନ ନୂତନ ବ୍ୟବସ୍ଥା ଲୁପ୍ ଟ୍ରାଞ୍ଜିଟ୍ ସ୍ମାର୍ଟ କାର୍ଡ କାର୍ଯ୍ୟକାରୀ କରି ସୁରକ୍ଷିତ ଓ ନଗଦବିହୀନ ଯାତ୍ରୀ ଭଡ଼ା ସଂଗ୍ରହ ବ୍ୟବସ୍ଥା ଆପଣାଉଛି ନିଗମ। ଏହାଦ୍ୱାରା ବ୍ୟାଙ୍କରେ ନଗଦ ଜମାରୁ ମୁକ୍ତି ସହ ଯାତ୍ରୀ ଭଡ଼ା ଆଦାୟରେ ସ୍ୱଚ୍ଛତା ଅବଲମ୍ବନ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଯାତ୍ରୀମାନଙ୍କୁ ସ୍ୱାଚ୍ଛନ୍ଦ୍ୟ ଭରା ଯାତାୟାତ ସୁବିଧା ପାଇଁ ବିଶେଷ ପଦକ୍ଷେପ ଅଟଳ ବସ୍ଷ୍ଟାଣ୍ଡ। 56ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ସୁଚାରୁ ରୂପେ କାର୍ଯ୍ୟକ୍ଷମ ରହି ପ୍ରାୟ 80 ଲକ୍ଷ ଲୋକଙ୍କୁ ସେବା ପ୍ରଦାନ କରୁଛି। ଏବେ ଦେବଗଡ଼ ଜିଲ୍ଲାର ରିଆମାଳ ଓ ତିଲେଇବଣି, ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ଓ ନୂଆଗାଁ, ବଲାଙ୍ଗୀର ଜିଲ୍ଲାର ସଇଁତଳା, ଟିଟଲାଗଡ଼ ଓ କଣ୍ଟାବାଞ୍ଜି, ଭଦ୍ରକ ଜିଲ୍ଲାର ଆରଡ଼ି, କୋରାପୁଟ ଜିଲ୍ଲାର ଲମତାପୁଟ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଯାଜପୁର ଜିଲ୍ଲାର ମଙ୍ଗଳପୁର, କନିକାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ପ୍ରଭୃତି ସ୍ଥାନରେ 14ଟି ଅଟଳ ବସ୍ଷ୍ଟାଣ୍ଡ 156 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଇ 10ଟି ଜିଲ୍ଲାର ପ୍ରାୟ 14 ଲକ୍ଷ ଜନସାଧାରଣଙ୍କ ଉପକାର କରିବ। ଏହିସବୁ ବସ୍ଷ୍ଟାଣ୍ଡଗୁଡ଼ିକ ଆଧୁନିକ ସୁବିଧା ସମ୍ପନ୍ନ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଆରାମଦାୟକ ପ୍ରତୀକ୍ଷାଳୟ, ଉଜ୍ଜ୍ୱଳ ଆଲୋକ, ସିସିଟିଭି, ଯାତ୍ରୀ ସୂଚନା, ବିଜ୍ଞାପନ ପ୍ରଦର୍ଶନ, ଶୌଚାଳୟ, 24 ଘଣ୍ଟିଆ ବିଦ୍ୟୁତ୍ ବ୍ୟବସ୍ଥାମାନ ରହିଛି। ଆଜି ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 14ଟି ଅଟଳ ବସ୍ଷ୍ଟାଣ୍ଡ ଓ ଲୁପ୍ ଟ୍ରାଞ୍ଜିଟ୍ ସ୍ମାର୍ଟ କାର୍ଡ ବ୍ୟବହାରର ଲୋକାର୍ପଣ କରାଯାଉଥିବା ସମୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା ପୁନର୍ବିନ୍ୟାସ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ନିର୍ମାଣରେ ପରିବହନ ବିଭାଗ ବଳିଷ୍ଠ ଯୋଗଦାନ ଦେଉଛି।